ନମସ୍କାର, ବିକଳ୍ପ ଓଡ଼ିଶାକୁ ସ୍ୱାଗତ। ପ୍ରଥମ ଭାଗରେ ମୁଁ ଆଲୋଚନା କରିଛି ଯେ କୃଷିଜାତ ଦ୍ରବ୍ୟରୁ, କେବଳ କୃଷିଜାତ ଦ୍ରବ୍ୟରୁ ଆମର ଆୟ କେତେ ବଢ଼ିବ ଏବଂ ସେଥିରେ ଆମର ଷ୍ଟେଟ୍ର ଯେଉଁ gross national gross production, GDP, ଯାହା ଆମର ଉତ୍ପାଦନ ହେଉଛି, ସେଇଟା ମୁଁ କହୁଥିଲି ଯେ 5.6 ଲକ୍ଷ କୋଟିରୁ 30 ଲକ୍ଷକୁ ଯିବ ଏବଂ ପର୍ କ୍ୟାପିଟା ଇନକମ୍ 1,27,383ରୁ 6,36,915କୁ ଯିବ ଏବଂ ଯେଉଁ ପରିବାରଟି ସର୍ବନିମ୍ନ 2,000 ରୋଜଗାରରେ ଆଜି ଦିନରେ ଅଛି, ତାର ଆୟ କମ୍ ସେ କମ୍ 15ରୁ 20 ହଜାରକୁ ବୃଦ୍ଧି ପାଇବ। ଏବେ ଆମେ ଦେଖିବା, ଦ୍ୱିତୀୟ ପାର୍ଟକୁ ଆମେ ଆସିବା ଯେ ଖଣିଜ ସମ୍ପଦ। ମୁଁ ଖଣିଜ ସମ୍ପଦ ସମ୍ପର୍କରେ ଆଗରୁ ଅନେକ ଭିଡ଼ିଓ କରିସାରିଛି, ତେଣୁ ତାର ଡିଟେଲ୍ ଷ୍ଟାଟିଷ୍ଟିକ୍ସ ମୁଁ ଏଥିରେ ଦେବା ପାଇଁ ଚାହୁଁନାହିଁ। ତେବେ ଏତିକି କଥା କହୁଛି ଯେ ଭାରତ ବର୍ଷରେ ଓଡ଼ିଶାର ଯେଉଁ ଖଣିଜ ସମ୍ପଦ ଅଛି, ତାହା ଅନ୍ୟ ସମସ୍ତ ରାଜ୍ୟଠାରୁ ବେଶୀ। ଏଠି କିନ୍ତୁ ଦୁର୍ଭାଗ୍ୟ ହେଉଛି ଯେ ଆମେ ଖଣିଜ ସମ୍ପଦର ପ୍ରକୃତ ବ୍ୟବହାର ଏଠି କରୁନୁ। ପ୍ରକୃତ ବ୍ୟବହାର ତ ଏହାକୁ କମ୍ପ୍ଲିଟ୍ ଭ୍ୟାଲ୍ୟୁ ଆଡ଼ିସନ୍ କରିବାର ବ୍ୟବସ୍ଥା ଆମେ ଆଜି ପର୍ଯ୍ୟନ୍ତ କରିପାରି ନାହୁଁ। ଯଦି କମ୍ପ୍ଲିଟ୍ ଭ୍ୟାଲ୍ୟୁ ଆଡ଼ିସନ୍ ହେଇପାରିଥାନ୍ତା, ତେବେ ଖଣିଜ ସମ୍ପଦରୁ ଆମେ ଅନେକ ଅଧିକା ଲାଭ କରିଥାନ୍ତେ, ଯେଉଁଟା ସମ୍ଭବ ହେଇନାହିଁ। ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ ଯେ 2000 ମସିହା ପର୍ଯ୍ୟନ୍ତ ଆମର ଖଣିଜ ସମ୍ପଦ ଆମେ ଯେଉଁ ବିକୁଥିଲେ, ଏକ୍ସପ୍ରେସ୍ ହାଇୱେ ଯେଉଁ କରାହେଇଥିଲା, ସେ ବାଟରେ ଆମେ ଖଣିଜ ସମ୍ପଦ ବିକୁଥିଲେ, ସେତେବେଳେ ଆମର ରୟାଲ୍ଟି 500 କୋଟି ଟଙ୍କାରେ ବର୍ଷକୁ ଥିଲା। ମ୍ୟାକ୍ସିମମ୍ ବଢ଼ି ବଢ଼ିକିରି 500 କୋଟି ପର୍ଯ୍ୟନ୍ତ ଆସିଥିଲା। ଯେହେତୁ ଆମର ବହୁତ ଖଣିଜ ସମ୍ପଦ ଅଛି ଏବଂ ଦେଶ ସେତେବେଳେ ଗୋଟେ ନୂଆ ରାସ୍ତାରେ ଚାଲିଛି, ଦେଶରେ ବିକାଶ ହେଉଛି, ତେଣୁ କିଛି ପଇସା ରୋଜଗାର କରିବା ପାଇଁ ଆମର ସରକାରମାନେ ବିକୁଥିଲେ। ଏବଂ ସେତେବେଳେ ମଧ୍ୟ ଯେଉଁ ମାନେ ସରକାର ଥିଲେ, ମୁଖ୍ୟତଃ ଦୁଇ ଜଣଙ୍କ କଥା ମୁଁ ଏଠି କହିବି, ଯେଉଁମାନଙ୍କ ସହିତ ମୁଁ ଏ ସଂକ୍ରାନ୍ତରେ ଆଲୋଚନା ବି କରିଥିଲି। ଗୋଟେ ସମୟରେ ମୋର ମନେ ଅଛି, ଫାଷ୍ଟ ଟର୍ମ ବିଜୁ ବାବୁଙ୍କ ସରକାର ସମୟରେ ମୋର ବୁଦ୍ଧି ସୁଦ୍ଧି ହେଇନଥିଲା, ମୁଁ ତାଙ୍କ ସହିତ ଆଲୋଚନା କରିନି। ସେତେ ତାଙ୍କ ଆଗରୁ ଯେତେବେଳେ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ଜାନକୀ ବାବୁଙ୍କୁ ମୁଁ ଏ କଥା କହିଥିଲି। ମୁଁ କହିଲି, ଆପଣ ଯଦି ଏଠି କମ୍ପ୍ଲିଟ୍ ଭ୍ୟାଲ୍ୟୁ ଆଡ଼ିସନ୍ ନ କରିବେ, କେବଳ ଖଣିଜ ସମ୍ପଦକୁ, ମାଟିକୁ ଆମେ ବିକିକିରି ଏ ରାଜ୍ୟକୁ ବିକଶିତ କରିପାରିବା ନାହିଁ। ଏବଂ ମୋତେ ସେ ଉତ୍ତରରେ କହିଥିଲେ ଯେ କୈଳାସ, ମୁଁ 1000 ଦିନରେ 1000 କୋଟି ଟଙ୍କାର ଶିଳ୍ପ ସେଇଥିପାଇଁ କହୁଛି, ଏ ଆକ୍ସିଲାରୀ ଇଣ୍ଡଷ୍ଟ୍ରି ଗୁଡ଼ିକ ଯଦି ଓଡ଼ିଶାରେ ଠିକ୍ ଠିକ୍ ଭାବେ ହେଇପାରେ, ତେବେ ନିଶ୍ଚିତ ଆମେ ଆଗକୁ ଯିବା। ଦ୍ୱିତୀୟ କଥା ହେଉଛି, ଯେତେବେଳେ ବିଜୁ ବାବୁ କ୍ଷମତାକୁ ଆସିଲେ, ସେତେବେଳେ ମୋର ମନେ ଅଛି, ସେ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଉପରେ ବହୁତ ଜୋର ଦେଉଥିଲେ, କଳିଙ୍ଗନଗର ଆରମ୍ଭ କଲେ। ବିଜୁ ବାବୁଙ୍କ ସହିତ ଯେତେବେଳେ ଆଲୋଚନା ହେଲା, ସେତେବେଳେ ସେ କହିଲେ, ତୁ ଯେଉଁ କଥା କହୁଥିଲୁ, ମୁଁ ତ ସେ କଥା କହୁଛି। ସବୁବେଳେ ତୁ କହୁଛୁ ମୁଁ ଏକ୍ସପ୍ରେସ୍ ହାଇୱେ କରିକିରି ଖଣି ବିକିଦେଲି। ଏବେ ତ ମୁଁ କହୁଛି ଯେ ନାଇଁ, ଖଣିକୁ ବିକିବାନି, ଆମେ ଏଇଠି କରିବା। ସେଥିପାଇଁ ତ ମୁଁ ଏଠି ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ କରୁଛି, ଆକ୍ସିଲାରୀ ଇଣ୍ଡଷ୍ଟ୍ରି ବୋଲି ତୋରି କଥା ତ କହୁଛି ମୁଁ। କିନ୍ତୁ ସେତେବେଳେ ତାଙ୍କୁ କହିଥିଲି ଯେ ସେତେବେଳେ ଆକ୍ଚୁଆଲି ସାରା ବିଶ୍ୱରେ ଷ୍ଟିଲ୍ ରିସେସନ୍ରେ ଥିଲା। ମୁଁ ତାଙ୍କୁ କହିଲି ଯେ ଆପଣ ଏଇଟା ଠିକ୍ କରୁଛନ୍ତି, କରନ୍ତୁ, କିଛି କଥା ନାହିଁ, କିନ୍ତୁ ଏବେ ଆମେ ଏଥିରୁ ବେଶୀ ବେନିଫିଟ୍ ପାଇବେନି, କାହିଁକିନା ସାରା ବିଶ୍ୱରେ ଷ୍ଟିଲ୍ ରିସେସନ୍ରେ ଚାଲିଛି। ଆପଣ ବରଂ ଚାଷ କଥାଟା ଉପରେ ଗୁରୁତ୍ୱ ଦିଅନ୍ତୁ, କାହିଁକିନା ଜାନକୀ ବାବୁ ଚାଷ ଉପରେ ସେତେ ଗୁରୁତ୍ୱ ଦେଲେ ନାହିଁ। ଆପଣ ଚାଷ ଉପରେ ଗୁରୁତ୍ୱ ଦିଅନ୍ତୁ, କାହିଁକିନା ଚାଷୀ ଆସ୍ତେ ଆସ୍ତେ ଚାଷ ଛାଡ଼ିଦେବା ଅବସ୍ଥାକୁ ଆସୁଛି। ସେ ରେଟ୍ ପାଉନାହିଁ, ମଜୁରୀ ପାଉନାହିଁ। ସେଟାକୁ ଆମକୁ ଚିନ୍ତା କରିବା ପାଇଁ ପଡ଼ିବ। ତା'ର ଷ୍ଟୋରେଜ୍ ଫ୍ୟାସିଲିଟି ଦେବା ପାଇଁ ପଡ଼ିବ, ତାକୁ ପ୍ରାଇସ୍ ଦେବା କଥା ପଡ଼ିବ। ଆଉ ଏଇ ସମୟରେ ଷ୍ଟିଲ୍ ଆପଣ କରନ୍ତୁ, କିନ୍ତୁ ଷ୍ଟିଲ୍ ରିସେସନ୍ରେ ଅଛି, ଆମେ ଏଇଟା ଏଥିରୁ ବେଶୀ ବେନିଫିଟେଡ଼ ହେବା ନାହିଁ। ତ ସେମାନେ ଉଦ୍ୟମ କରିଛନ୍ତି, ତାଙ୍କ ଶକ୍ତି ମୁତାବକ ସେମାନେ ଉଦ୍ୟମ କରିଛନ୍ତି। ନୂଆ ନୂଆ ଦେଶ ସେ 30-40 ବର୍ଷ ଭିତରେ ଆଗକୁ ଯେତିକି ଆସିବା କଥା ଆସିଛି, ମୋର ସେ ନେଇକି ବିଶେଷ କିଛି କହିବାର ନାହିଁ। କିନ୍ତୁ ଯେହେତୁ ଖଣିଜ ସମ୍ପଦ ସେମାନେ କମ୍ ବିକୁଥିଲେ, ତେଣୁ ଏଇଟା ଗୋଟେ ବଡ଼ ଆଲାର୍ମିଂ ଇସ୍ୟୁ ମୋ ପାଇଁ ଅନ୍ତତଃ ନଥିଲା। 2000 ବେଳକୁ ମାନେ ଖଣିଜ ସମ୍ପଦ ବିକ୍ରିଟା, ମୁଁ ଆପଣଙ୍କୁ କହିଲି ଯେ 2000ରୁ 2019, 2018-19 ପର୍ଯ୍ୟନ୍ତ କହୁଛି ମୁଁ, ନବୀନଙ୍କ ସମୟରେ 2019 ବେଳକୁ ସେଇଟା 2000 କୋଟିରେ ରୟାଲ୍ଟି ଆମର ମିଳିଲା ଆମକୁ, ବଢ଼ିଲା। ଏବଂ ଗୋଟେ ସମୟରେ ପାରିବାବୁ ରୟାଲ୍ଟି ପାଇଁ ମଧ୍ୟ ବହୁତ ସ୍ୱର ଉତ୍ତୋଳନ କରୁଥିଲେ। ଖଣିଜ ସମ୍ପଦକୁ ବିକିକିରି ଆଣିବା କଥାଟା ହିଁ ପ୍ରାୟୋରିଟି ସେମାନଙ୍କର ଥିଲା। ଏ ସରକାର ସହିତ ପ୍ରାଥମିକ ପର୍ଯ୍ୟାୟରେ ମୋର ଏତେ ସମ୍ପର୍କ ନଥିଲା, ତ ମୁଁ ଏମାନଙ୍କୁ କିଛି କହିପାରିନଥିଲି। ଯଦିଓ ପାରିବାବୁଙ୍କ ସହିତ ମୁଁ କୃଷିଜାତ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ସମ୍ପର୍କରେ ଆଲୋଚନା କରିଥିଲି ଏବଂ ସେଇ କଥାରେ ଏକମତ ହେଇଥିଲେ। ତ ଆଜି ତ ନାହାନ୍ତି କଥା କହିବା ପାଇଁ। ସେ କହିଲେ, ନା, ଏଇଟା ହେବା ଉଚିତ। କିନ୍ତୁ ସେ ନେଇକରି କୌଣସି ଠୋସ୍ କାର୍ଯ୍ୟକ୍ରମ ସିଏ ଯେତେବେଳେ ଥିଲେ ସେତେବେଳେ କରାଯାଇ ନଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ, କିନ୍ତୁ ତାଙ୍କ ସମୟରେ ଖଣିଜ ସମ୍ପଦର ବିକ୍ରି ତାଙ୍କ ସମୟ ପରେ 2018-19 ପର୍ଯ୍ୟନ୍ତ ସେଟା 2000 କୋଟିରେ ପହଞ୍ଚିଥିଲା। ଯଦିଓ ସବଷ୍ଟାନ୍ସିଆଲି ବଢ଼ିଥିଲା, ମାନେ 500 କୋଟିରୁ 2000 କୋଟିକୁ ବଢ଼ିଥିଲା, ଚାରିଗୁଣ ବଢ଼ିଥିଲା ପାଖାପାଖି 22-23 ବର୍ଷ ଭିତରେ, ସେଇଟା ତ ଗୋଟେ ବଡ଼ ଗ୍ୟାପ୍ ବୃଦ୍ଧି ବୋଲି କହିବି। କିନ୍ତୁ ତଥାପି ମୋତେ ଲାଗୁଥିଲା ଯେ ଆମର ଯେହେତୁ ବହୁତ ଖଣିଜ ସମ୍ପଦ ଅଛି, ଏମାନେ ବିକୁଛନ୍ତି, ଆଉ ଯୋଗାଯୋଗ ତ ସେମିତି ନାହିଁ, ମୁଁ କଥା କହିପାରିବି। କିନ୍ତୁ ମୁଁ ରାଜ୍ୟ ସାରା ଏ କଥା ବୁଲି ବୁଲିକି ସେତେବେଳେ କହିଛି। ବିଶେଷ କରି 2003-4 ସମୟରେ ଗଣମୁକ୍ତି ସଂକଳ୍ପ ଯାତ୍ରା ସମୟରେ ମୁଁ ଏକଥା ବୁଲି ବୁଲିକିରି ମୁଁ କହିଛି ଯେ ଖଣିଜ ସମ୍ପଦ ଏବଂ ଜଙ୍ଗଲ କୃଷିଜାତ ଦ୍ରବ୍ୟର କଥା ମୁଁ ବୁଲିକିରି କହିଛି। ଗଣମୁକ୍ତି ସଂକଳ୍ପ ଯାତ୍ରାକୁ ଯଦି ଆପଣ ମନେ ପକାଇବେ ସେ କଥା ଆପଣଙ୍କର ମନେ ପଡ଼ିବ। କିନ୍ତୁ 2019 ପରେ ଆଜି ଏତେ ଆଜି ଯେଉଁ ସ୍ଥିତି ଏମାନେ ସୃଷ୍ଟି କରିଛନ୍ତି, ବଡ଼ ସାଂଘାତିକ ଅବସ୍ଥା ସୃଷ୍ଟି କରିଛନ୍ତି। 2019-20ରେ ହଠାତ୍ ଆମେ ଦେଖିଲୁ ଯେ ଖଣିଜ ସମ୍ପଦ ବିକ୍ରିଟା ବହୁ ଗୁଣରେ ବଢ଼ିଗଲା, ମାନେ 10,000 କୋଟି ପାଖାପାଖି ଆମେ ପଳାଇ ଆସିଲୁ 19-20 ବେଳକୁ, ଏବଂ 20-21ରେ ସେଟା ପୁଣି 18-19 ହଜାର କୋଟିକୁ ପଳାଇ ଆସିଲା ରୟାଲ୍ଟି। ଏଇଟା ରୟାଲ୍ଟି କଥା କହୁଛି। ଏବଂ 21-22ରେ ସେଟା 50,000 କୋଟି, 47,000 କୋଟି ପାଖାପାଖି ପଳାଇ ଆସିଲା। ଆଚ୍ଛା, ରୟାଲ୍ଟି ହେଉଛି 10 ଭାଗ, ତାମାନେ କେତେ ଖଣି ଆମେ ବିକିଲେ? 19-20ରେ ଯଦି ଆମେ 10,000 କୋଟି ଟଙ୍କା ରୟାଲ୍ଟି ପାଇଥାଏ, ତେବେ ଲକ୍ଷେ କୋଟି ଟଙ୍କାର ଆମେ ଖଣି ବିକିଛେ ଅଫିସିଆଲି। ଏବଂ ଆମେ ଜାଣିଛେ, ଶାହା କମିଶନ କହିଛି ଯେତିକି ଅଫିସିଆଲ ଖଣି ବିକାଯାଏ ତାଠୁ ଅଧିକ ଚୋରା ଖଣି ବିକାଯାଏ। ଏବେ ବି ସୁପ୍ରିମକୋର୍ଟ ସେ କଥା କହିଛି ଯେ ପରମିସନ୍ ନଥାଇକିରି ମଧ୍ୟ ବେଆଇନ ଭାବେ ଖଣି ଖୋଳା ଓଡ଼ିଶାରେ ଚାଲିଛି। ତେଣୁ ସେଇଟା ହେଉଛି 2 ଗୁଣ ଅଫିସିଆଲର। ତାମାନେ ତାକୁ ଯଦି ମିଶାଇକିରି ଆମେ କହିବା 3 ଲକ୍ଷ କୋଟି ଟଙ୍କାର ଖଣି 19-20ରେ ବିକ୍ରି ହେଇଛି ଏବଂ ରୟାଲ୍ଟି ମାତ୍ର ପାଇছে 10,000, ବାକି ପଇସା ବଣ୍ଟା ହେଇଯାଇଛି। ଏବଂ 20-21ରେ ସେଟା ଆସିକିରି 18,000 କୋଟି ଟଙ୍କା ଯଦି ଆମେ ରୟାଲ୍ଟି ପାଇଛେ, ତାମାନେ 1,80,000 କୋଟି ଟଙ୍କାର ଖଣି ବିକ୍ରି ହେଇଛି। ତାର ଯଦି 3 ଗୁଣ ଆମେ କରିଦେବା, 3 ଲକ୍ଷ 8 3 24, 5,20,000 କୋଟି ଟଙ୍କାର ଖଣି ବିକ୍ରି ହେଇଛି। ଏବଂ 22-23କୁ ସେଟା ଆସି 47-48 ହଜାର କୋଟିରେ ପହଞ୍ଚିଲା। 48 ମାନେ 4,80,000 କୋଟି ଟଙ୍କାର ଅଫିସିଆଲ, ତାର 3 ଗୁଣ ହେଲେ 8 ଲକ୍ଷ 80, 8 ଲକ୍ଷ 9 ଲକ୍ଷ 20, 9 ଲକ୍ଷ 20, ଇଏ ହେଲା ଆପଣଙ୍କର 4, 13 ଲକ୍ଷ 14, ମାନେ 14 ଲକ୍ଷ କୋଟି ଟଙ୍କାର ଖଣି ବିକ୍ରି ହେଇଛି। ଯଦି ଏଇ ଜିଓମେଟ୍ରିକ୍ ପ୍ରଡକ୍ସନରେ ମାନେ ଏଇଭଳି ଭାବେ ଯଦି ଆମେ ଖଣି ବିକେ ପ୍ରତିବର୍ଷ 2 ଗୁଣ 3 ଗୁଣ 4 ଗୁଣ ଲେଖେ ବଢ଼େଇକିରି, ତେବେ ମୋ ହିସାବରେ ଆଉ 10ରୁ 15 ବର୍ଷ ଭିତରେ ଓଡ଼ିଶା ଖଣି ଶୂନ୍ୟ ହେଇଯିବ। ଏବେ ଆପଣ ଶୁଣିଥିବେ ଖବରକାଗଜରେ ବାହାରିଲା ଯେ ତ୍ରିବେଣୀ ଆର୍ଥ ମୁଭର୍ସ ଯୋଡ଼ା ଛାଡ଼ିଲା, ଖଣି ସେଠୁ ସରିଗଲା, ଲୁହା ପଥର ଶେଷ କରିଦେଲା ସେ। ଏବଂ ଇଣ୍ଟରେଷ୍ଟିଂ କଥା ହେଉଛି ଏ ସମସ୍ତ ଖଣି ଲୁଟ୍ର କାର୍ପେଟଦାର ହେଉଛନ୍ତି ଅଣଓଡ଼ିଆ ପ୍ରଭାକରନ ଆଉ ଶ୍ରୀନିବାସନ, ଯେଉଁମାନେ ସାଉଥ୍ ଇଣ୍ଡିଆ ସହିତ କନେକ୍ଟେଡ଼। ଏବେ ଅବଶ୍ୟ ଓଡ଼ିଶାରେ ଗୋଟେ ନୂଆ ଟ୍ରେଣ୍ଡ ଆମେ ଦେଖୁଛୁ, ସବୁ ବଡ଼ ବ୍ୟବସାୟ, ସବୁ ଠିକାଦାର, ସବୁଗୁଡ଼ା ଦକ୍ଷିଣ ଭାରତୀୟ ଲୋକମାନେ କରୁଛନ୍ତି। ଏବଂ ଏ ଖଣି ବିକ୍ରିଟା ଯେଉଁ ରେଟ୍ରେ ବଢ଼ିଛି, ଏ ଖଣି ଖାଲି ହେଇଯିବ। ଏବଂ ମୁଁ ଆଗ ଭିଡ଼ିଓ ଗୁଡ଼ିକରେ କହିଥିଲି ଯେ ଏଇ ଖଣି ଯେଉଁ ଖାଲି କରିବାର ଯେଉଁ ଚକ୍ରାନ୍ତ, ଏଇ ଚକ୍ରାନ୍ତ ସେତେବେଳେ ଆସିଲା ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ସମସ୍ତ କ୍ଷମତା ହଡ଼ପ କଲେ। କାରଣ ମୁଖ୍ୟମନ୍ତ୍ରୀ ଶାରୀରିକ ଓ ମାନସିକ ଭାବେ ଅସୁସ୍ଥ। ଅବଶ୍ୟ ମୋ କଥାକୁ ଏବେ ଭୁଲ ବୋଲି ପ୍ରମାଣିତ କରିବା ପାଇଁ ମୁଁ ଏଇ ଭିଡ଼ିଓ କରିବା ପରଠୁ ମୁଖ୍ୟମନ୍ତ୍ରୀଙ୍କୁ ବୁଲା ଯାଉଛି, ବହୁତ ଫଟୋସୁଟ୍ କରାଯାଉଛି, ବହୁତ କେୟାରଫୁଲି କରାଯାଉଛି। ତାକୁ ଯଦି କ୍ରିଟିକାଲି ଆପଣ ଦେଖିବେ ସତ୍ୟ ପଦାକୁ ଆସିବ। ଯାହା ହଉ, କିନ୍ତୁ ପ୍ରଥମ ଥର ତାଙ୍କୁ ସେ ବୁଲାଉଛନ୍ତି, ଭଲ କଥା। ଲୋକ ଆସ୍ତେ ଆସ୍ତେ ଦେଖିବେ, ଜାଣିବେ ସତ କ'ଣ। ସତକୁ ଲୁଚେଇ ରଖି ହେବନି। କାହିଁକିନା ଯଦି ମୁଖ୍ୟମନ୍ତ୍ରୀଙ୍କ ହାତରେ କ୍ଷମତା ରହୁଥାନ୍ତା, ସେ 19 ପୂର୍ବରୁ ଯେଉଁଭଳି ବ୍ୟବହାର କରୁଥାନ୍ତେ ସେଭଳି ବ୍ୟବହାର କରନ୍ତେ। ସେଭଳି ବ୍ୟବହାର ସେ କରୁନାହାନ୍ତି, ସେ ବ୍ୟବହାର ଦିଶୁନାହିଁ। ଆଗରୁ 19 ପୂର୍ବରୁ ସବୁ ନାଁ ଯେତେ ଇଲେକ୍ସନ୍ ହେଉଥିଲା ସବୁ ନାଁ ମୁଖ୍ୟମନ୍ତ୍ରୀ ନିଜେ ପଢ଼ୁଥିଲେ ଗୋଟି ଗୋଟି କରିକି, ଏମ୍ ଏଲ୍ ହଉ, ଏମ୍ ପି ଇଲେକ୍ସନ୍ ହଉ, ରାଜ୍ୟସଭା ଇଲେକ୍ସନ୍ ହଉ। ଏବେ ଚିଠି ବାହାରୁଛି। କୌଣସି ନେତା ତାଙ୍କୁ ଦେଖା କରିପାରୁନାହାନ୍ତି। ଏବେ ଦୂରରୁ ଯେଉଁ ଫଟୋ ସବୁ ବାହାରୁଛି, ଭାରି କେୟାରଫୁଲି କନଷ୍ଟ୍ରକ୍ଟେଡ଼ ଫଟୋ ସୁଟ୍ ଯେଉଁ ହେଉଛି, ସେଥିରେ ଜଣାପଡ଼ିବନି। ମୁଁ ଦେଖୁଥିଲି ଯେ ଯେଉଁ ସେ ଆସିଛନ୍ତି ଏଠିକି ଖେଳ ଦେଖିବା ପାଇଁ ଆସିଥିଲେ, ଆଉ ଗୋଟେ କାର୍ଯ୍ୟକ୍ରମ ମଧ୍ୟ ତା ପୂର୍ବରୁ ଆସିଥିଲା, ଯେଉଁ ଶପଥ ଗ୍ରହଣ କାର୍ଯ୍ୟକ୍ରମ ହେଇଥିଲା, ସେଠି ମୁଖ୍ୟମନ୍ତ୍ରୀଙ୍କର ଫଟୋ ଭିଡ଼ିଓଗ୍ରାଫି ମୂଳରୁ ଚୂଳ ପର୍ଯ୍ୟନ୍ତ କୌଣସି ଟିଭି ଚ୍ୟାନେଲ୍ ମୁଁ ଦେଖିନି, ଯଦି ସେ ମୁଖ୍ୟ ଆକର୍ଷଣ। ସେଠି ଆଉ କିଛି ଲୋକଙ୍କର ମାନେ ଫଟୋ ସବୁ ଖବରକାଗଜରେ ବାହାରିଛି, ଯେଉଁମାନେ ଏବେ ବହୁତ କ୍ଷମତାଶାଳୀ ବୋଲି ନିଜକୁ କହୁଛନ୍ତି ତାଙ୍କର, କିନ୍ତୁ ମୁଖ୍ୟମନ୍ତ୍ରୀ ଯଦି ପୁରା ଫଟୋ ଭିଡ଼ିଓଗ୍ରାଫି କରାଯାଇଥାନ୍ତା ହୁଏତ କଥା ଧରା ପଡ଼ିଯାଇଥାନ୍ତା, ସେଟା କରାଯାଇନି। ତେଣୁ ମୁଁ ମୋର ଆକ୍ଚୁଆଲି ଜଣେ ଜଣେ ଓଡ଼ିଆ ହିସାବରେ ମୋର ଦାବି ଯେ ମୁଖ୍ୟମନ୍ତ୍ରୀଙ୍କର ପ୍ରକୃତରେ ସ୍ୱାସ୍ଥ୍ୟର କଥା କ'ଣ ଲୋକଙ୍କ ଲୋଚନକୁ ଅଣାଯାଉ, ତାକୁ ପରୀକ୍ଷିତ କରାଯାଉ। କାହିଁକି ସେ କରୁନାହାନ୍ତି? କାହିଁକିନା ଆନ୍ଦୋଳନ କଥାଟା ଯେଉଁ କହୁଥିଲି, ସେ ଥିଲାବେଳେ ଆନ୍ଦୋଳନ ହେଉଥିଲା ଦରଦାମ ବୃଦ୍ଧି ବିରୁଦ୍ଧରେ, ଆନ୍ଦୋଳନ ନାହିଁ। ବିଜେଡ଼ି ବିଜେପି ଯେହେତୁ ଖଣିଟାକୁ ବାଣ୍ଟିକିରି ଖାଉଛନ୍ତି, ତେଣୁ ସେଥିରେ ଗୋଟେ ଅଦ୍ଭୁତ ସମଝୋତା ହେଇଛି। ଆପଣ ମନେ ଥିବ, ଇଏ ଆପଣଙ୍କର ବିଜେପି ତ ଜାଣିଛି ଏଠି ଜଣେ ପ୍ରଶାସକ ସବୁ ଚଳାଉଛନ୍ତି ବୋଲି। ଯଦି ସେମାନେ ମମତା ବାନାର୍ଜୀଙ୍କ ଚିଫ୍ ସେକ୍ରେଟାରୀକୁ ହଲାପଟା କରିଦେଲେ, ତେବେ ଏଠି ବିଜେପି ନେତା କ'ଣ ଜାଣିନାହାନ୍ତି କେନ୍ଦ୍ର ରାଜ୍ୟରେ ଯେ ଏଠି ଗୋଟିଏ ଲୋକ ଅଛି ଯିଏକି ରାଜ୍ୟଟାକୁ ପରିଚାଳନା କରୁଛି? ତାକୁ କାହିଁକି ହଲାପଟା କେହି କରୁନାହାନ୍ତି, ଛୁଉଁନାହାନ୍ତି? ଏବଂ ଦରଦାମ ବୃଦ୍ଧି ଯେତେବେଳେ ବଢ଼ୁଥିଲା, ସେତେବେଳେ ନବୀନ ବାବୁ ଏଠି ଆନ୍ଦୋଳନ କରୁଥିଲେ। ଯେଉଁମାନେ ଆନ୍ଦୋଳନ ସବୁ କରୁଥିଲେ, ଓଡ଼ିଶା ସାରା ବିଜେଡ଼ି ଦଳ ଆନ୍ଦୋଳନ କରୁଥିଲା। ଏବେ 3 ବର୍ଷ ଧରିକିରି ବିଜେଡ଼ି ବିଜେପି ବିରୁଦ୍ଧରେ ଗୋଟିଏ ଥର ବି ସ୍ୱର ଉତ୍ତୋଳନ କରିନାହିଁ। ଏବଂ ଏ ଯେଉଁ ଅଘୋଷିତ ଅଣ୍ଡରଷ୍ଟାଣ୍ଡିଂ, ଯେଉଁଟା ମୁଁ କହୁଥିଲି ଯେ ଅଶ୍ୱିନୀ ବୈଷ୍ଣବଙ୍କୁ ଧରିକିରି ଯେଉଁ ଖେଳ ହେଲା ଖଣି ଲୁଟ୍ କରିବାର, ସେଇ ଖଣି ଲୁଟ୍ର ଖେଳ ଯୋଗୁଁ ଏଠି ସବୁ ସମସ୍ତେ ସମସ୍ତେ ଭଲରେ ଅଛନ୍ତି। ତେଣୁ ଏ ନବୀନ ଆମକୁ କେବଳ ଆମକୁ ଦେଖେଇକିରି ଠକୁଛନ୍ତି। ନବୀନ ବାବୁ ଯିଏ ମନା କରିଥିଲେ ଯେ ମୋର କେହି ଉତ୍ତରାଧିକାରୀ ହେବେନି, ସେଠି ଉତ୍ତରାଧିକାରୀ ଚର୍ଚ୍ଚା ଜୋରସୋରରେ ଚାଲିଛି ବର୍ତ୍ତମାନ। ତ ସେପଟକୁ ଆଉ ବେଶୀ ଯିବି ନାହିଁ। ତେଣୁ ଏଠି ଯେଉଁ କଥା ମୁଁ କହି ଆସୁଛି, ଯଦି ଖଣିଜ ସମ୍ପଦକୁ ଆମେ ସମ୍ପୂର୍ଣ୍ଣ ବିନିଯୋଗ କରନ୍ତେ, ସମ୍ପୂର୍ଣ୍ଣ ମୂଲ୍ୟଯୁକ୍ତ ଏଠି କରନ୍ତେ ଏବଂ ବାହାରକୁ ବିକନ୍ତେ ନାହିଁ, ଆମେ ଆହୁରି ଅଧିକ ଇନକମ୍ କରନ୍ତେ, ରେଭିନ୍ୟୁ ପାଆନ୍ତେ ଏବଂ ସାରା ରାଜ୍ୟର ଆୟ ଯେଉଁଟା ବର୍ତ୍ତମାନ ମାତ୍ର 11,000 ଲୋକ ସେଠି ଏମ୍ପ୍ଲଏଡ଼୍ ହେଇଛନ୍ତି ଏବଂ 30-35 ଭାଗ ଜିଡିପି କଣ୍ଟ୍ରିବ୍ୟୁସନ୍ ରହିଛି, ସେଇଟା ଯଥେଷ୍ଟ ଦୁଇ ଗୁଣରୁ ଅଧିକ ବଢ଼ିଯାଆନ୍ତା। ଏବଂ ଏଠି ଆହୁରି ପାଖାପାଖି ମାନେ 30-35 କୃଷିଜାତ ଦ୍ରବ୍ୟର ହେଲା ପରେ ତ କିଛି ବଢ଼ିବ, ତା ବାଦ କହୁଛି ଯେ ମାନେ ଆହୁରି 35,000ରୁ ଅଧିକ ଲୋକ ଏଠି ଏମ୍ପ୍ଲୟମେଣ୍ଟ ପାଆନ୍ତେ, କୌଣସି ବୈଷୟିକ ଶିକ୍ଷାପ୍ରାପ୍ତ ବ୍ୟକ୍ତି ଏଠି ରହନ୍ତେ ନାହିଁ ଏବଂ ସାରା ରାଜ୍ୟରେ ଯେଉଁ ଅକ୍ଜିଲାରୀ ଇଣ୍ଡଷ୍ଟ୍ରି ସବୁ ହୁଅନ୍ତା, ସେଥିରେ ଏମାନେ ଏମ୍ପ୍ଲୟମେଣ୍ଟ ପାଆନ୍ତେ ଏବଂ ଆମର ଇନକମ୍ ବହୁତ ବଢ଼ନ୍ତା। ଏବଂ ପର୍ କ୍ୟାପିଟା ଇନକମ୍ ଏଠି ଯେଉଁଟା ମୁଁ 6,36,000 କହୁଥିଲି, ସେଇଟା ପ୍ରାୟ ପାଖାପାଖି 10,19,000କୁ ଆସି ପହଞ୍ଚିଯାଆନ୍ତା। ମାନେ ତଳ ସ୍ତରର ଆୟ ଯେଉଁଟା ମୁଁ ଆମେ କହୁଥିଲେ 10, 15, 20 ହଜାରକୁ ଯିବ ବୋଲି, ସେଇଟା ଆକ୍ଚୁଆଲି 25ରୁ 35 ହଜାର, 25ରୁ 30 ହଜାରକୁ ତଳ ସ୍ତରରେ ଆୟଟା ବଢ଼ନ୍ତା, ଉପର ସ୍ତର ତ ଆହୁରି ବଢ଼ନ୍ତା। ତେଣୁ ଖଣିଜ ସମ୍ପଦକୁ ନ ବିକି ବା ଖଣିଜ ସମ୍ପଦର ବିକୁ ବନ୍ଦ କରି ତାକୁ କମ୍ପ୍ଲିଟ୍ ଭ୍ୟାଲ୍ୟୁ ଏଡ଼ିସନ୍ କରିବା ଓଡ଼ିଶାର ବର୍ତ୍ତମାନ ପାଇଁ ଏବଂ ଓଡ଼ିଶାର ଭବିଷ୍ୟତ ପାଇଁ ଆବଶ୍ୟକତା ରହିଛି। ଏବଂ ଏମାନେ ଖାଲି ଖଣି ଖାଲି କରୁନାହାନ୍ତି, ଖଣି ସହିତ ଜଙ୍ଗଲକୁ ନଷ୍ଟ କରୁଛନ୍ତି, ଯାହା ବର୍ତ୍ତମାନ ଆପଣଙ୍କର ଯେଉଁ ବର୍ତ୍ତମାନ ବିଶ୍ୱ ତାପନ ବଢ଼ିବାର କଥା କୁହାଯାଉଛି, ପାଣିପାଗ ବଦଳିବାର କଥା କହୁଛି, କ୍ଲାଇମେଟ୍ ଚେଞ୍ଜ କଥା କୁହାଯାଉଛି, ସେଟାକୁ ଆଫେକ୍ଟ କରୁଛି ଏବଂ ଆଦିବାସୀ ଭାଇ ଭଉଣୀମାନେ ଉଦ୍ବାସ୍ତ ହେଉଛନ୍ତି। ତାଙ୍କ କଥା ତ କହିବାକୁ ରାଜ୍ୟରେ କେହି ନାହିଁ। ଇଏ ହେଉଛି ଖଣିଜ ସମ୍ପଦର କଥା। ତୃତୀୟରେ ମୁଁ ଆପଣଙ୍କୁ ଜଳ ସମ୍ପଦ ଏବଂ ଅନ୍ୟ କଥା ଗୁଡ଼ିକ କହିବି। ନମସ୍କାର।